ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚେକ୍ ବିଷୟରେ ଶିଖିବା। ଏହି ପୋଜିସନରେ ଯଦି ଆମ ବିଶପ୍ ଏଇ ଘରକୁ ଯାଏ, ତାହେଲେ ତା'ର ସିଧା ଆକ୍ରମଣ ରହିବ ବ୍ଲାକ୍ର କିଙ୍ଗ ଉପରେ। ବାସ୍, ଏହାକୁ କହନ୍ତି ଚେକ୍। ଯେହେତୁ ରାଜା ମଲେ ଖେଳ ସରେ, ତେଣୁ ଏଠି ବ୍ଲାକ୍ ନିଜ ରାଜାକୁ ବଞ୍ଚେଇବାକୁ ବାଧ୍ୟ। ସେ ଏ କାମ ତିନିଟା ବାଟରେ କରିପାରିବ। ଘୋଡ଼ା ଦ୍ୱାରା ବିଶପ୍ ଯିଏ ଚେକ୍ ଦେଉଛି ତାକୁ ମାରିଦେବ, କିମ୍ବା ଦ୍ୱିତୀୟ ବାଟ ହେଲା ବିଶପ୍ ଆଉ ରାଜା ମଝିରେ ନିଜର ବିଶପ୍କୁ ରଖିଦେବ, ଯାହାଦ୍ୱାରା ଚେକ୍ ହଟିଯିବ ଏବଂ ରାଜା ସୁରକ୍ଷିତ ହେଇଯିବ। ଫାଇନାଲି ଆଉ ଯଦି କିଛି ବାଟ କାମ ନ କରେ, ତେବେ କିଙ୍ଗକୁ ଅନ୍ୟ କୌଣସି ସୁରକ୍ଷିତ ଘରକୁ ନେଇଯାଆନ୍ତୁ। କିନ୍ତୁ ଚେକ୍ ଯଦି ଘୋଡ଼ା ଦ୍ୱାରା ପଡ଼ିବ, ତେବେ କେବଳ ଦୁଇଟି ବାଟ ହିଁ କାମ ଦେବ। ଯଦି ପାରିବେ ଘୋଡ଼ାକୁ ମାରି ଦିଅନ୍ତୁ, ନହେଲେ ରାଜାକୁ ଅନ୍ୟ ସୁରକ୍ଷିତ ଘରକୁ ନେଇଯାଆନ୍ତୁ। ଘୋଡ଼ାର ଚେକ୍ ପଡ଼ିଲେ ମଝିରେ କିଛି ରଖିକି ରାଜାକୁ ସୁରକ୍ଷା ଦେଇହେବ ନାହିଁ।